ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ କରୋନା ପରି ମହାମାରୀକୁ ଦୂରେଇ ଦିଅନ୍ତୁ। ଏମିତି କିଛି ନିଷ୍ପତ୍ତି ନେବା ଯାହାଦ୍ୱାରା କି କରୋନା ମହାମାରୀ ଯୋଉ କାୟା ମିଳିଛି ସମଗ୍ର ବିଷୟରେ ତାହା ଦୂରେଇ ପାରିବା। ବର୍ତ୍ତମାନ ଦେଖିବା ଯଦି ଆମେ ଅଛୁ ବର୍ତ୍ତମାନ କୋଦଳାରେ, କୋଦଳା ଯୋଉ ଛକ ଅଛି, କୋଦଳା ଛକରେ ମୁଁ କ୍ୟାମେରା ପର୍ସନ କରିବି ଦେଖେଇବେ ଦୃଶ୍ୟ ହେଉଛି କୋଦଳା ଛକ, ଆଉ ଯୋଉଠି ବର୍ତ୍ତମାନ ଖାଁ ଖାଁ ହେଇଯାଇଛି କରୋନା ପରିସ୍ଥିତି। ଆମେ ଯେତେବେଳେ ସବୁ ଜାଗା ବୁଲୁଛୁ ଆଉ କରୋନାର ସ୍ଥିତି ଯେତେବେଳେ ଲକଡାଉନ କରାଗଲା, ଯେତେବେଳେ ସମଗ୍ର ରାଜ୍ୟ କଥା କହିବା ଦେଶକୁ 21 ଦିନ ଯାଇ ଯେତେବେଳେ ଲକଡାଉନ କରାଗଲା, ସେଭଳି ପରିସ୍ଥିତିରେ ଆମେ ସମସ୍ତେ ସବୁ ଜାଗାକୁ ଯାଉଛୁ, ସେଠାରେ କେମିତି ପରିସ୍ଥିତି ରହିଛି ଆଉ ପ୍ରଭାବଟା କେମିତି ପଡ଼ିଛି ତାହା ଅନୁମାନ କରି ଅଛୁ। ତ ଇଏ ହେଉଛି କୋଦଳାର ସ୍ଥିତି। କୋଦଳା ଯେତେବେଳେ ଦେଖିବା କାଁ କାଁ ଲାଗୁଛି, ଗୋଟେ ପ୍ରକାର ଦେଖିବା ଯଦି ଖରାରେ ଯେତେବେଳେ ଖାଲି ପୋଲିସ କର୍ମଚାରୀଙ୍କୁ ଛାଡ଼ି ଆଉ କେହି ମାନେ ଖେଳି କାହିଁ ନା, ଯେଉଁ ନିୟମ କରାଯାଇଛି ଯେ ପୁରା 21 ଦିନ ଯେତେବେଳେ ଲକଡାଉନ ରହିବ, ତ ଏଥିପାଇଁ କରୋନାକୁ ଯେତେବେଳେ ମହାମାରୀକୁ ଯେତେବେଳେ ମୁକାବିଲା କରିବା ପାଇଁ ସରକାର 21 ଦିନ ଲକଡାଉନ କଲେ, ଆଉ ପରେ ପରେ ଏ ହେଉଛି ତାହାର ଦୃଶ୍ୟ। କାହିଁକି ନା ଯେତେବେଳେ କରୋନା ପାଇଁ କୌଣସି ପ୍ରକାର ମେଡିସିନ ବାହାରିବା ବେଳେ ଏହାର ଏକମାତ୍ର ମାଧ୍ୟମ ହେଉଛି ଘର ରହିବା। ସେଥିପାଇଁ ଯେତେବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଉଦ୍ୟମରେ ଯେତେବେଳେ ଲକଡାଉନ କରିଛନ୍ତି ଆଉ ଏହାର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ସେହିପରି ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟେ ପ୍ରକାର ଯଦି କଥା କହିବା ତାହେଲେ ଲୋକମାନେ କିଛିଟା ସଚେତନତା ହୋଇଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଗମ୍ଭୀର ସମୟ ବର୍ତ୍ତମାନ ଦେଖିବା ଯଦି ସନ୍ଧ୍ୟା ଯେତେବେଳେ ସମୟ 2 ପରେ ମଧ୍ୟ ବାଜିଲାଣି ବର୍ତ୍ତମାନ ସୁଦ୍ଧା, ତାପରେ ମଧ୍ୟ ଲୋକମାନେ ଖାଁ ଖାଁ ଦେଖାଯାଉଛି ରାସ୍ତା କଡ଼। ଇଏ ଦେଖିବା ଯଦି ସବୁ ଯଦି ଆମେ ଯେତେ ଜାଗା ବୁଲିଲୁ ସେହି ସବୁ ପରିସ୍ଥିତି ମଧ୍ୟରେ ମଧ୍ୟ କୋଦଳା ଗୋଟେ ପ୍ରକାର ଶୂନଶାନ ଦେଖାଯାଉଛି। କାହିଁକି ନା ଲୋକମାନେ ଯଦି ସଚେତନତା ହେବେ ତାହେଲେ କରୋନା ପରି ବଡ଼ ମହାମାରୀକୁ ଦୂରେଇ ପାରିବା। ତ ଦେଖିବା ଯଦି ଇଏ ହେଉଛି କୋଦଳା ଦୃଶ୍ୟ, ଖାଲି କାଁ ଭାଁ କିଛି ଗାଡ଼ି ଯାନବାସ ଆସୁଥିଲେ ଆମେ ଯେତେ ସମୟ ଉପସ୍ଥିତ ଅଛୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ଗାଡ଼ି କି ଲୋକମାନଙ୍କର ମଧ୍ୟ ଦେଖା ଆସିନି। ଖାଲି ପୋଲିସ କର୍ମଚାରୀ ଯେଉଁଭଳିଆ ଦେଖିବା, ଯେଉଁଭଳିଆ ଏବେ ଟାଣ ଖରା ଯେତେବେଳେ ତାପମାତ୍ରା ବଢ଼ିଛି ସେହି ପରିସ୍ଥିତିରେ ମଧ୍ୟ ପୋଲିସ କର୍ମଚାରୀ ଯେଉଁ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଖରାରେ ମଧ୍ୟ ଡ୍ୟୁଟି କରୁଛନ୍ତି। ଦେଖିବା ଗୋଟେପଟେ ସରକାର ଯେତେବେଳେ ଘୋଷଣା କଲେ ଯେ ସ୍ୱାସ୍ଥ୍ୟ ସେବାରେ ଯିଏ ନିୟୋଜିତ ଅଛନ୍ତି ସେମାନଙ୍କର ଦରମା ବଢ଼ିଲା, 4 ଦରମା ମଧ୍ୟ ଆଗୁଆ ମିଳିଲା, ସେହିଭଳି ମଧ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଖରାରେ ମଧ୍ୟ ନିଜର ଡ୍ୟୁଟି ନିଭାଉଛନ୍ତି। ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ସେମାନେ ମଧ୍ୟ ଦିନ ତମାମ ଲୋକମାନଙ୍କୁ ସଚେତନା କରୁଛନ୍ତି ଯେ ବାହାରକୁ ଆସନ୍ତୁ ନାହିଁ, ଆଉ ଘରେ ହିଁ ଦିନ ତମାମ ରୁହନ୍ତୁ। ଆଉ କରୋନା ପରି ଗୋଟେ ପରିସ୍ଥିତି ଉପୁଜିଛି, ଗୋଟେ ପ୍ରକାର ଯେଉଁ ଜରୁରୀକାଳୀନ ପରିସ୍ଥିତି ଉପୁଜିଛି, ଯେହେତୁ ଗୋଟେ ପ୍ରକାର କରୋନା ମହାମାରୀ ସମଗ୍ର ବିଶ୍ୱରେ କଥା କହିବା, ଦେଶରେ କଥା କହିବା, ରାଜ୍ୟରେ କଥା କହିବା, ସମଗ୍ର ଦେଶ ବିଦେଶରେ ମଧ୍ୟ ଏ କାୟା ବ୍ୟବସ୍ଥା କରନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ କରୋନା ରୋଗରେ ଆକ୍ରାନ୍ତ ହେଲାଣି, ଯେହେତୁ ମହାମାରୀ ସାରା ବିଶ୍ୱରେ କାୟା ମିଳିଛି। ତ ଏହା ହେଉଛି ଦୃଶ୍ୟ ଯାହା କୋଦଳାର, କୋଦଳାବାସୀ ମଧ୍ୟ ସଚେତନ ଗୋଟେ ପ୍ରକାର ଅଛନ୍ତି। ଦେଖିବା ଆମେ ଗାଁ ଭିତରେ ମଧ୍ୟ ବୁଲୁଥିଲୁ, ଗାଁର ଲୋକ ମଧ୍ୟ ସଚେତନ ଆସିଛନ୍ତି, କେହି ବାହାରକୁ ବାହାରୁନଥି, ଖାଲି କାଁ ଭାଁ ଗୋଟେ ଗାଡ଼ିକି ଛାଡ଼ିଦେଲା ପରେ କରୋନା ଏ ଯେଉଁ ଅଛି କୋଦଳାରେ ମଧ୍ୟ ପରିସ୍ଥିତି ସମାନ, ସମସ୍ତେ ମଧ୍ୟ ମାନୁଛନ୍ତି ଗୋଟେ ପ୍ରକାର, ଖାଲି ପଇଁତରା ମାରୁଛନ୍ତି, ବୁଲିକି ଆଉ ଛକ ଛକ ଯାଉଛନ୍ତି, ଗାଁରେ ଗହଳିରେ ମଧ୍ୟ ପ୍ରକାର ଦେଖିବା ଅଛି। ସିଧାସଳଖ ଦୃଶ୍ୟ ଦେଖୁଛେ ଯେଉଁଭଳି ଭାବେ ଗାଡ଼ିକି ଚେକ୍ କରାହେଉଛି, ଯେଉଁମାନଙ୍କୁ ଜରୁରୀକାଳୀନ କାମ ଅଛି ସେମାନଙ୍କୁ ପାସ୍ ଦିଆଯାଉଛି, ପାସ୍ରେ ପାସ୍ ଦେଇକି ସେମାନେ ମଧ୍ୟ ଗୋଟେ ପ୍ରକାର ଯାଉଛନ୍ତି ବାହାରକୁ, ଆଉ ବାହାରକୁ ଦେଖି ଯାଉଛନ୍ତି କି ମେଡିକାଲ କଥା କହିବା କିମ୍ବା ମେଡିସିନ କଥା କହିବା। ବର୍ତ୍ତମାନ ଯେତେବେଳେ ନିୟମ କରାଗଲା କି ସକାଳ 7:00 ଯାଏଁ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯିବ, ତେବେ ସେହି ପରିସ୍ଥିତି ଭିତରେ ସେମାନେ 7:00-12 ପର୍ଯ୍ୟନ୍ତ ଖାଲି ଗ୍ରୋସରୀ ସାମଗ୍ରୀ ଲେଖା ପାଇଁ ଲୋକମାନେ କ୍ୟାଁ କିଛିଟା ଗହଳି ଅଛନ୍ତି। ତ ପରବର୍ତ୍ତୀ ଦୃଶ୍ୟ କଲେ ଦିନ ତମାମ ମେଡିସିନ ଦୋକାନ ଖୋଲା ରହୁଛି, ଯେହେତୁ ମେଡିସିନ ଆଣିବା ପାଇଁ ମଧ୍ୟ କିଛି ଲୋକ ମଧ୍ୟ ଯାଉଛନ୍ତି, ଆଉ ଅନ୍ୟ ପରିସ୍ଥିତି ଦେଖିବା ଯଦି ଅତି ଆବଶ୍ୟକ କାମ ଥିଲେ ମଧ୍ୟ ସେମାନେ ବାହାରକୁ ଯାଉଛନ୍ତି। ଦେଖିବା ଯଦି ବ୍ୟାଙ୍କ କର୍ମଚାରୀ କଥା କହିବା କିମ୍ବା ସରକାରୀ କର୍ମଚାରୀ ସେମାନଙ୍କୁ ମଧ୍ୟ ଯେତେବେଳେ କାର୍ଯ୍ୟରେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଉଛି। ଏହାର ପରିସ୍ଥିତି ଦେଖିବାକୁ ଗଲେ ସମସ୍ତ ପ୍ରକାର ସେବା ଯେଉଁ ଅଛି ଗୋଟେ ପ୍ରକାର ବନ୍ଦ ହୋଇଛି, ଲୋକମାନେ ଘରେ ରହୁଛନ୍ତି, ଆଉ କରୋନା ପ୍ରତି ଯେଉଁ ସଚେତନତା କହିବା ଲୋକମାନେ ମଧ୍ୟ ସଚେତନ ହୋଇପାରିବେ। ଦେଖିବା ଯଦି ଗଞ୍ଜାମ ଜିଲ୍ଲା ସ୍ଥିତି ଥିବା ଯଦି ଲୋକମାନେ ମଧ୍ୟ ସଚେତନତା ହେଲେନି, ତାହାପରେ ଯଦି ଆମେ ସଚେତନତା ହେବା ତାହେଲେ କରୋନା ପରି ମହାମାରୀକୁ ଆମେ ଦୂରେଇ ପାରିବା। କୋଦଳାରୁ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟ ପ୍ରଭା ନ୍ୟୁଜ୍।